ତ ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନେ ଆପଣଙ୍କର ପ୍ରିୟର ଧାରାବାହିକ ତୋରି ପାଇଁ ମୁଁ ଏବଂ ତୋ ପାଇଁ ମୋରେ ଦେଖିବାକୁ ପାଇବେ ଯେ ରାମ ତାଙ୍କ ରୁମ୍ରେ ତୀର ମାରୁଛନ୍ତି ଏବଂ ସେହି ସମୟରେ ଦୁର୍ଗା ଆସି ତୀରଟିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି ଯେ ମୁଁ ତୁମ ଆଗକୁ ଆସିଲିଣି, ତଥାପି ତୁମେ ଅଟକୁନ। ତାପରେ ରାମ କହୁଛନ୍ତି କି ସେହି ପର୍ଯ୍ୟନ୍ତ ଅଟକିବି ନାହିଁ ଯେ ପର୍ଯ୍ୟନ୍ତ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ। ତ ଏତିକି ପରେ ଚିକି କହୁଛନ୍ତି ତମେ ମୋତେ ଏତେ ଘୃଣା କରୁଛ। ତାପରେ ରାମ କହୁଛନ୍ତି ତମକୁ ଘୃଣା ନୁହେଁ, ମୁଁ ଚିକିକୁ ଭଲ ପାଏ, ତମକୁ ଘୃଣା କରିବାକୁ ମୋ ପାଖରେ ସମୟ ନାହିଁ। ତ ଠିକ୍ କହି ସେଠାରୁ ଚାଲିଗଲେ। ତାପରେ ଦୁର୍ଗା କହୁଛନ୍ତି କି ମୁଁ ତୁମର ରାସ୍ତାର କଣ୍ଟା ନୁହେଁ, ମୁଁ ହିଁ ତୁମ ରାସ୍ତା, ଯିଏ ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଏବଂ ଚିକି ପାଖରେ ମଧ୍ୟ। ତାପରେ ରୋହିଣୀ ତାଙ୍କ ରୁମ୍ରେ ରହି କହୁଛନ୍ତି ଯଦି ଓରିଜିନାଲ୍ ଆଉ ଡୁପ୍ଲିକେଟ୍କୁ ଖେଳ ଖତମ କରି ଓରିଜିନାଲ୍ ଜାଗାରେ ଡୁପ୍ଲିକେଟ୍କୁ ରଖିଦିଏ ତାହେଲେ ତ ସବୁବେଳେ ରାମ ମୋ କଥାରେ ହିଁ ଉଠବସ ହେବେ ଏବଂ ସବୁ ମିଳିଯିବ ଯାହା ମୁଁ ଚାହୁଁଛି। ତ ଏତିକି ପରେ ଏହି ଅଧ୍ୟାୟଟି ସମାପ୍ତ ହୋଇଛି। ତ ଦର୍ଶକ ବନ୍ଧୁ ଆପଣଙ୍କୁ କ'ଣ ଲାଗୁଛି, ଆଗ କ'ଣ ହେବ, ଆଗ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।